ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ମୋର ଅପେକ୍ଷାରେ ଥିଲେ ନା? ତ ଏଇଟା ହେଉଛି ପାର୍ଟ 2, ମାମୁଁ ଘରୁ ଆସିବାର ପାର୍ଟ 2 ଭିଡ଼ିଓ। ତ ମାମା, ମୁଁ, ମନି ବସ୍ରେ ବସିକି ଆମେମାନେ ଆରାମସେ ଆସିଯାଇଥିଲୁ। ଆଉ ବହୁତ ଦୂର ବାଟ ଯେହେତୁ ଯାଜପୁର ରୋଡ଼କୁ ଆମେ ଆସିଲୁ। ଫାଷ୍ଟ ଆନନ୍ଦପୁରରୁ ଯାଜପୁର ରୋଡ଼କୁ ଆସିଲୁ, ଯାଜପୁର ରୋଡ଼ରୁ ବସ୍ ଧରିଲୁ। ବସ୍ ଧରିକି ଆସୁ ଆସୁ ଯେହେତୁ ସନ୍ଧ୍ୟା ସନ୍ଧ୍ୟା ପାଖାପାଖି ଆମେ ପହଞ୍ଚି ଯାଇଥିଲୁ, ତ ଫାଷ୍ଟ ଜଳଖିଆ କରିଦେଇଥିଲୁ। ବ୍ରେଡ଼୍ ଚପ୍, କାକରା, ବରା, ଆଳୁଚପ୍ ଆଉ ପିଆଜି ଏମିତି ସବୁ ପ୍ରକାର ନେଇ ଆସିଥିଲୁ ଆଣିକି। ଆଉ ଲିଚି ଗୋଟେ ଆଣିଥିଲି, ପିଇଦେଲି, ଖାଇଦେଲୁ, ଏମିତି ସବୁ କରିଦେଇଥିଲୁ। ତାପରେ ମୁଁ ଯାଇଥିଲି ତଳକୁ ଟିକେ ମିଲ୍ ଆଣିବା ପାଇଁ, ଯେହେତୁ ଟାୟାର୍ଡ଼ ହେଇକି ଆମେ ଆସିଥିଲୁ ଆଉ ଏତେ ବାଟରୁ ତ ଆସିଲା ପରେ କରିହେବନି ରୋଷେଇ। ତ ମାମା କହିଲି, ମାମା ତୁ କିଛି କରନି, ମୁଁ ଯାଉଛି ମିଲ୍ ନେଇ ଆସିବି, ଆଉ ଗୋଟେ ଦିନ ତ ଖାଇଦେବା, ଏଥିରେ କ'ଣ ଅଛି। ସେଠୁ ମୁଁ ମାମା ପାଇଁ ଆଣିଥିଲି ସନ୍ତୁଳା, ଯେହେତୁ ମାମା ବେଶୀ ତେଲ ମସଲା ଖାଇବନି। ତାପରେ ମନି ପାଇଁ ଆଣିଥିଲି ଚଣା ମସଲା ଆଉ ମୋ ପାଇଁ ଆଣିଥିଲି ସୋୟାବିନ୍। ସବୁ ଖାଇବାକୁ ମିଶେଇକି ନେଇ ଆସିଥିଲି। ତାପରେ ମୁଁ ମନିକୁ କହିଲି, ମୁଁ ଯାଉଛି ଚେଞ୍ଜ ଚାଞ୍ଜ କରିକି ଆସିବି, ତୁ ତା ଭିତରେ ବାଢ଼ି ଦେଉଥା। ମନି ଏଇଠି ବସିକି ସବୁତକ ବାଢ଼ି ଦେଇକି ସାଇଡ଼୍ରେ ରଖିଦେଉଥିଲା। ତାପରେ ମାମୁଁ ଘରୁ ଯେଉଁ ଯେଉଁ ଜିନିଷ ଗୁଡ଼ା ଆଣିଥିଲୁ, ସେଇ ଜିନିଷ ଗୁଡ଼ା ବି ଖୋଲିକି ଆଣିବାର ଥିଲା। ତ ମାମୁଁ ପଠେଇଥିଲେ ମିକ୍ସଚର୍, ସେଉ, ଗାଣ୍ଠିଆ, ନିମିକି ଆଉ ମିଠା 2 3 ପ୍ରକାର ପଠେଇଥିଲେ। ଏଇଟା ହେଉଛି ମାମୁଁ ଘରର ଫେମସ୍ ମିଠା ଯେଉଁଟା, ଆଉ ସେଇଟା ହେଲା ଛେନା ମୁଡ଼କି। ଛେନା ମୁଡ଼କି ତା ସହିତ ହେଉଛି ମାମୁଁ ରସଗୋଲା ବି ପଠେଇଥିଲେ। ଏତେ ଦିନ ପରେ ଆସିଲୁ ଘରକୁ, ଘର ପୁରା ଧୂଳି ଧୂସର ହେଇକି ପଡ଼ିଥିଲା। ମାମା ଲାଗି ପଡ଼ିଥିଲା ପୋଛାପୋଛି ପାଇଁ। ମୁଁ କହିଲି, ମାମା ଆଗେ ଖାଇକି ଏବେ ଶୋଇପଡ଼, ସକାଳୁ ଉଠିଲେ କରିବା। ତାପରଦିନ ସକାଳୁ ପୁଣି ଉଠି ସାରିଲା ପରେ ଛେନା ମୁଡ଼କି ଫାଷ୍ଟ ଖାଇଥିଲୁ। ତାପରେ ମୁଁ ତଳୁ କିଛି ଜଳଖିଆ ଯାଇକି ନେଇ ଆସିଥିଲି। ଜଳଖିଆ ଯେହେତୁ ମାମା ଘର ଝଡ଼ା ପୋଛା କରୁଥିଲା, ତ ରୋଷେଇ କରାଇ ନଥିଲା, ସକାଳେ ଜଳଖିଆ କିଛି କରିନଥିଲା। ତ ମୁଁ କହିଲି, ଏଗୁଡ଼ାକ ହିଁ ଫାଷ୍ଟ ଜଳଖିଆ କରିଦେ। ତାପରେ ଖୋଲିଲୁ, ଖୋଲିଲା ବେଳକୁ ଭାଉଜ ପଠେଇଥିଲେ ମୁଗ ବଡ଼ି ଆଉ ଗୋଟେ ବଢ଼ିଆ ଆଇଟମ୍ ପଠେଇଥିଲେ, ଯେଉଁଟାକି ମୋ ଭାଉଜ ନିଜେ ତିଆରି କରିଥିଲେ। କୋଳି ଆଚାର, ଆମ୍ବ ଖଟା, ଆମ୍ବ ଆଚାର, ଆମ୍ବ ସଡ଼ା ଆଉ ଆମ୍ବୁଲ ଏଗୁଡ଼ାକ ବି ପଠେଇଥିଲେ। ଏଇଟା ହେଉଛି ଆମ୍ବ କଷିଆ ଅଦା, ଏଇଟା ବି ପଠେଇଥିଲେ ଆମ ବାଡ଼ିର। ଆଉ ଆମ୍ବୁଲଟା ତ ମୁଁ କେତେବେଳଠୁ ମାନେ ଅପେକ୍ଷା କରିଥିଲି ଆମ୍ବୁଲ ଫାଷ୍ଟ ଖାଇବି ବୋଲି। ଆମ୍ବୁଲ, ଆମ୍ବ ସଡ଼ା ସବୁ ଗୁଡ଼ା ମୋ ଭାଉଜ ନିଜ ହାତରେ ତିଆରି କରିଥିଲେ। ତାପରେ ମୋ ବୋଉ ମାମା ବି ପଠେଇଥିଲା ତା ଭିତରୁ ଗୋଟେ ଜିନିଷ, ସେଇଟା ମୁଁ ଆପଣଙ୍କୁ ଆଗକୁ କହିବି। ଆଉ ତାପରେ ମାମା ଲାଗି ପଡ଼ିଥିଲା ଲଞ୍ଚ ବନେଇବାରେ। ଲଞ୍ଚରେ ପ୍ଲେନ୍ ଭାତ, ଡାଲି, ଆଳୁ ଭର୍ତ୍ତା, ବଡ଼ିଚୁରା ହେଇଥିଲା। ଆଉ ଏଇଟା ମୋ ମାଉସୀ ଜଣେ ଲାଗିବେ, ମାମାର ଜଣେ ଧରମ ଭଉଣୀ ହେବେ, ସିଏ ଏଇଟା ଦେଇଥିଲେ, ପଠେଇଥିଲେ, ଯେଉଁଟାକି ପୋଇ ଥିଲା, ସେଥିରେ ବାଇଗଣ ଥିଲା, ଅମୃତଭଣ୍ଡା ଥିଲା, ଶିମ୍ବ ଥିଲା। ଆଉ ମୋ ବୋଉ ମାମା ପଠେଇଥିଲା ଆମ ବାଡ଼ିର ଆମ୍ବ କଷିଆ ଅଦା, ଯେଉଁଟା ମୋ ବୋଉ ମାମା ନିଜେ ହିଁ ଲଗେଇଥିଲା, ଆଉ ଆମେ ଆସିଛୁ ବୋଲି ଶୁଣିକି ସିଏ ହିଁ ନିଜେ ଯାଇକି ଏଇଟା ଖୋଳିକି ଆଣିଥିଲା। ତାପରେ ଏମିତିରେ ଆମେ ବସି ପଡ଼ିଲୁ ତିନି ଜଣ ଯାକ ଲଞ୍ଚ ଖାଇବାରେ। ଆମ ଲଞ୍ଚ ସରିଲା ପରେ ଆମେ ଯାଇକି ଟିକେ ଶୋଇପଡ଼ିଥିଲୁ, ରେଷ୍ଟ ନେଇଥିଲି। ଭିଡ଼ିଓଟି ରହିଲି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ଜୟ।